ଆମେ ପ୍ରଥମେ ଭିକ୍ଟିମ୍ର ଘରକୁ ଯାଇଥିଲୁ, ତା ଫ୍ୟାମିଲି ସହିତ ମିଶିଲୁ ଏବଂ ଫ୍ୟାମିଲି ବହୁତ ଦୁଃଖରେ ଅଛନ୍ତି ଯେ ତାଙ୍କର ରୋଜଗାରିଆ ଝିଅଟି ଚାଲିଗଲା। ସେଥିପାଇଁ ଆମେ କମିଶନ ତରଫରୁ ସରକାରକୁ ରେକମେଣ୍ଡ କରିବୁ ତା ଫ୍ୟାମିଲି କେମିତି ସୁରକ୍ଷିତ ରହିବ ଏବଂ ଆର୍ଥିକ କ୍ଷେତ୍ର କିଭଳି ଭାବରେ ସ୍ୱଚ୍ଛଳ ହେବ ସେଥିପାଇଁ ମଧ୍ୟ ଆମେ ସରକାରକୁ ରେକମେଣ୍ଡ କରିବୁ। ଏହା ସହିତ ଏ ସ୍କୁଲଟି କେମିତି ଆଗାମୀ ଦିନରେ ଭଲ ଭାବରେ ଚାଲିବ ଏବଂ ଯେଉଁଭଳି ପ୍ରୋବ୍ଲେମ୍ ସୃଷ୍ଟି ହେଉଛି ତାହା ନ ହେବ ସେଥିପାଇଁ ମଧ୍ୟ ଆମର କଳାହାଣ୍ଡି ଜିଲ୍ଲାପାଳ ସହିତ DO ବିଭିନ୍ନ ଅଫିସର ସହିତ ଆଲୋଚନା କରିବା ପାଇଁ ମଧ୍ୟ ମିଟିଂରେ ରହିଛି।